ଖାଇକି ସାରା ଏଇଠି କରୁଛନ୍ତି ତୁମରୁ ତୁମରୁ ସୁଶାନ୍ତ ତୁମରୁ ତୁମରୁ ଦା ତୁମକୁ ଗୋଟେ ସୁବିଧା ମିଳିଗଲା ନୁହେଁ କି କ୍ୟାମେରାର ଗୋଟେ ଷ୍ଟାଣ୍ଡ ରହିବା ଦରକାର ନା ନାହିଁ ବ୍ରାହ୍ମଣ ତକ ସବୁ କଣ କଥା ତା ଆଗରେ ଠିଆ ହେଇଯାଉଛନ୍ତି ଠାକୁର ଆଗରେ ଠିଆ ହେଇଯାଉ ଦେଖିବ କଣ ଭଲ ଦେଖାହଉଛି ଆଉ ଭଲ ଦେଖାହଉଛି ଆଉ ହେଲା ଗହଳି ଭିତରେ ଯିବା ଅପେକ୍ଷା ଫାଙ୍କାରେ Thank you.